ତୃତୀୟ ଲହର କରୋନା ଦୃଷ୍ଟିରେ ରଖି ଲୋକଙ୍କୁ ସଚେତନ କଲେ ତହସିଲଦାର। ସାରା ଦେଶରେ କରୋନା ସଂକ୍ରମଣ ତୃତୀୟ ଲହରକୁ ଦୃଷ୍ଟିରେ ରଖି ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି। ରାମନାଗୁଡ଼ା ତହସିଲଦାର ପ୍ରଭାତୀ ଝଡ଼ିଆ ରବିବାର ଦିନ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଗୁପାଡୁ ସୁଲୁଡ଼ି ହାଟରେ ଭିଡ଼କୁ ଦୃଷ୍ଟିରେ ରଖି ଲୋକଙ୍କୁ ମାସ୍କ ପିନ୍ଧିବା ସହ ସାନିଟାଇଜର ବ୍ୟବହାର କରିବାକୁ ଲୋକଙ୍କୁ ସଚେତନ କରୁଥିଲେ। ଏହି ସାପ୍ତାହିକ ହାଟକୁ ଓଡ଼ିଶା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବହୁ ସଂଖ୍ୟକ ଲୋକ ଉକ୍ତ ହାଟ ଉପରେ ନିର୍ଭର କରିଥାନ୍ତି। ତେଣୁ ସପ୍ତାହକୁ ଥରେ ଏହି ହାଟରେ ଲୋକଙ୍କୁ ଭିଡ଼ ମିଳିଥାଏ। ଭିଡ଼କୁ ଦୃଷ୍ଟିରେ ରଖି ସୁଲୁଡ଼ି ସାପ୍ତାହିକ ହାଟରେ ତହସିଲଦାର ସୁଶ୍ରୀ ଝଡ଼ିଆ ଏବଂ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ କମଳ ଲୋଚନ ମୁଟିକା ଉଭୟ ସ୍ଥାନୀୟ ଲୋକଙ୍କୁ, ହାଟକୁ ଆସିଥିବା ଗ୍ରାହକଙ୍କୁ ଏବଂ ଦୋକାନୀମାନଙ୍କୁ ସାମାଜିକ ଦୂରତା ଅବଲମ୍ବନ କରିବାକୁ ପରାମର୍ଶ ଦେବା ସହ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା ପାଇଁ ରାମନାଗୁଡ଼ା ତହସିଲଦାର ନିବେଦନ କରିଥିଲେ। ସେହିପରି ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ କମଳଲୋଚନ ମୁଟିକା ମଧ୍ୟ ଉକ୍ତ ହାଟରେ ସାଧାରଣ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ଲୋକଙ୍କୁ ସଚେତନ କରି ମାସ୍କ ବଣ୍ଟନ କରିଥିଲେ। ଏହି ସମୟରେ ଅତିରିକ୍ତ ତହସିଲଦାର ଫଣିନାଙ୍ଗ ଏକ୍ସା, ଗୋଗୁପାଡୁ ସରପଞ୍ଚ ବିଜୟ ମାଣ୍ଡାଙ୍ଗି, ରାମନାଗୁଡ଼ା ଫାଣ୍ଡି ଏଏସ୍ଆଇ ପୃଥ୍ୱୀରାଜ ଝଙ୍କାର, ଜିଲ୍ଲା ସାଧାରଣ ସମ୍ପାଦକ କମଳଲୋଚନ ମୁଟିକା, ସମ୍ପାଦକ ସଞ୍ଜୟ ପ୍ରଧାନ, ବରଣ୍ଡା ରାଜସ୍ୱ ନିରୀକ୍ଷକ ଏନ୍ ଲିଙ୍ଗରାଜ, ଗୋଗୁପାଡୁ ରାଜସ୍ୱ ନିରୀକ୍ଷକ କୈବଲ୍ୟ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ତହସିଲଦାର ଓ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ କମଳ ମୁଟିକାଙ୍କ ଜନହିତକାରୀ ସଚେତନତା କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ରାମନାଗଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।